जगन्नाथाय विद्महे वासुदेवाय धीमहि तन्नो विष्णु प्रचोदयात्। नम कृष्णाय गोविंदाय गोपीजनवल्लभाय नम कृष्णाय। हे मोर जगन्नाथ प्रेमी भाई भणी माने, आज मु आपण मानको से पंचसखा अच्युतानंदंकर विषय रे निश्चय कहिबी शरणपंजरा कथा। सर्वप्रथमे ओम मा जोगमाया महामाया सहस्रभुजा दिव्यांग नमः, ओम परम ब्रह्म प्रभु निराकाराय नमः। ए मानको म चरण तले प्रणाम जनाउछि। मा जोगमायाको सर्व देव देवी स्तुति करथिले, कहिथिले महिषासुर ये गर्व अहंकार और अत्याचार आ सही होना सर्वदेव मानकर दानव सबु देवता दानव गण त्राही त्राही डाकु थांती, आउ केते दिन तुम नीरव हो बस रहिब। माँ तुम्हें आविर्भाव हुओ ओ ये दुष्टर दुष्कर्म पाई समुचित दंड विधान करि ये संसार शांति प्रदान कर। माँ ଯୋଗମାୟା ସ୍ତୁତିରେ ସନ୍ତୋଷ ପ୍ରକାଶ କରି ଅଭୟ ପ୍ରଦାନ କଲେ। ଦର୍ପୀ ମହିଷାସୁର ନିଧନ ପାଇଁ ଦେବ ଦେବୀମାନେ ସେମାନଙ୍କର ଆୟୁଧ ଶକ୍ତି ମା' ଯୋଗମାୟାକୁ ଅର୍ପଣ କରିଦେଲେ। ମା' ଯୋଗମାୟାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ଓ ଅନ୍ୟାନ୍ୟ ଦେବଗଣ ଜନ୍ମଲାଭ କରିଛନ୍ତି। ସମସ୍ତ ଦେବଗଣ ମଧ୍ୟ ମାଆଙ୍କର ଅଂଶବିଶେଷ, ଏସବୁ ତାଙ୍କର ମାୟା। ତାଙ୍କରି ମାୟା ଯୋଗୁଁ ସର୍ବଦେବ ଓ ଦେବୀମାନଙ୍କୁ ଆୟୁଧ ସମର୍ପଣ କରିଥିଲେ ଏବଂ ସେହି ମାୟା ଶକ୍ତି ହିଁ ମହିଷାସୁରକୁ ଧ୍ୱଂସ କରିଥିଲା। ପୃଥିବୀ ପୃଷ୍ଠରେ ଶାନ୍ତି ଆସିଥିଲା। ସେହି ଯୋଗ ମାୟା ଦୁର୍ଗା ନାମରେ ପରିଚିତ ହେଲେ। ସେ ହେଉଛନ୍ତି ସହସ୍ରଭୁଜା। ଓଡ଼ିଶା ପ୍ରଦେଶରେ ସତ୍ୟ ତ୍ରେତୟା ଦ୍ୱାପର ସବୁ ଯୁଗରେ ମାଆଙ୍କୁ ଆରାଧନା କରାଯାଏ। ସେଇଥିପାଇଁ ଆମର ଗୁରୁ ସଦାସର୍ବଦା କହିଛନ୍ତି, ମାଆଙ୍କୁ ଆରାଧନା କଲେ ପିତାଙ୍କର ସନ୍ଧାନ ଆମେ ପାଇବା। ଏ ହେଇଗଲା ଦେବୀ ଆରାଧନାର କଥା। ବର୍ତ୍ତମାନ ଶିଶୁ ଅନନ୍ତଙ୍କର ଅବନାକ୍ଷର ଜପ ବିଷୟରେ କହିବି। ଅବନାକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅସାଧନ ମାର୍ଗେ ରହି ଅମାପକୁ ହୃଦେ ମାପ। ଦନ୍ତ ଅଷ୍ଟ ନହଲିବ ଶିରକଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନାହିଁ ତହିଁ ଦେଖିବ ବ୍ରହ୍ମ ସ୍ୱରୂପ। ବ୍ରହ୍ମ ବିଷ୍ଣୁ ସଦାଶିବ କରି ନ ପାରନ୍ତି ଠାବ, ଶେଷ ଦେବ ନ ପାଇଲେ କରି କଟି ଜନ୍ମ ତପ। ସହସ୍ର ଦଳ ଠାରେ ଅନା ବିଜେ ନନ୍ଦ ସୁତ କାନା, ବାମେ ଭାନୁ ରାଜା ଯେ ମା ଝଟ ଝଟ ବିତୁ ଭାବ। ବାଜୁଛି ଶପଥ ସ୍ୱର ଶୁଭଇ କେଡ଼େ ମଧୁର, ଶେଷର ଭାଇ ହୋଇ ବିଭର ଜୀବ କରୁଥାଇ ଧାପ। ନଜାତ୍ରିତ ବ୍ରତ କରି ହୃଦେ ଜପ ରାମ ହରି, କହନ୍ତି ଅନନ୍ତ ଶିଶୁ ତରିବାକୁ ଏ ଭବ କୂପ। ଏଠି ଅନନ୍ତ ଶିଶୁ କହୁଛନ୍ତି ଅବନାକ୍ଷରକୁ ଜପ, ଅବନାକ୍ଷରକୁ ଜପିଲେ ତମେ ମୁକ୍ତି ଲାଭ କରିବ। ସେ ଅବନାକ୍ଷର କ'ଣ? ଅବନାକ୍ଷର ଜପ ଜୀବ କୋଟି ଜନ୍ମ ପାପ, ଅସାଧନ ମାର୍ଗେ ରହି ଅମାପକୁ ହୃଦେ ମାପ। ଦନ୍ତଷ୍ଟ ନହୋଲିବ ଶିରକଣ୍ଠ ନ କମ୍ପିବ, ମନ୍ତ୍ର ଯନ୍ତ୍ର ନ ତହିଁ ଦେଖିବ ବ୍ରହ୍ମସ୍ୱରୂପ। ନିଜର ପଞ୍ଚେନ୍ଦ୍ରିୟକୁ ଏକ ଭାବରେ ସ୍ଥିର କରି ତୁମର ଲଲାଟ ପ୍ରଦେଶରେ ଥିବା କେନ୍ଦ୍ରବିନ୍ଦୁକୁ ସ୍ମକୁ ଆମେ ସଦାସର୍ବଦା ଦେଖିବା। ଦେଖିଲେ କ'ଣ ହେବ? ଆମେ ଯେଉଁ ମନ୍ତ୍ରକୁ ଜପ କରୁଥିବା ଆମର ପାଟି କେବେ ହଲୁନଥିବ, ଆମେ ଯାହା କହୁଥିବା ହୃଦୟ ଭିତରେ ରହି ଗାଉଥିବା। ଧରାଯାଉ ଆମେ କୃଷ୍ଣଙ୍କୁ ଆରାଧନା କରୁଛେ, ଓଂ କ୍ଲିଂ କୃଷ୍ଣାୟ ନମଃ, ଓଂ କ୍ଲିଂ କୃଷ୍ଣାୟ ନମଃ, ଏହା ହିଁ ଆମେ ଠାକୁରଙ୍କୁ ମନ୍ତ୍ର ଉଚ୍ଚାରଣ କରିଥାଉ। କିନ୍ତୁ ଏଇଟା ଆମର ସାଧନା କଲାବେଳେ ଶିଶୁଅନ୍ତ କହୁଛନ୍ତି, ଦାନ୍ତ ପାଟି କିଛି ବୋଲ କରିବନି, ପୁରା ବ୍ରହ୍ମ ବ୍ରହ୍ମ ଭିତରେ ରହି ଆଖିକୁ ଯୋଗ ନିଦ୍ରାରେ ଆଖିକୁ ବନ୍ଦ କରି ଏକନିଷ୍ଠ ହୋଇ ମନ ଭିତରେ ସେ ମନ୍ତ୍ରଟିକୁ ଉଚ୍ଚାରଣ କରିବାକୁ ସେ କହୁଛନ୍ତି। ବ୍ରହ୍ମା ବିଷ୍ଣୁ ସଦାଶିବ କରି ନ ପାରନ୍ତି ଠାବ, ଶେଷ ଦେବ ନ ପାଇଲେ କରିକଟି ପୁଣ୍ୟ ଜପ। ସହସ୍ର ଦଳ ଠାରେ ଅନା ବିଜେ ନନ୍ଦ ସୁତକାନା, ବାମେ ଭାନୁ
ରାଜଜେମା ଝଟ ଝଟ ବିଦୁ ଭାବ। ଏମିତି ଭାବରେ ତୁମେ ଯଦି ନିଷ୍ଠାର ସହିତ ଏକାଗ୍ର ଚିତ୍ତରେ ଏକ ଗୋଟେ ଆସନ ବିଛାଇ ନିଜର ଚିତ୍ତକୁ ପ୍ରଭୁଙ୍କ ପାଖରେ ସେଇ ନନ୍ଦସୂତ କୃଷ୍ଣଙ୍କ ପାଖରେ ଆମେ ସମର୍ପିତ କରିଦେବା, ଆମର ଦନ୍ତ ଓଠ ଦୋହଲିବନି। ଆମେ ଭାବିବା ମନ ଭିତରେ, ବିଜେ କରିଛନ୍ତି ନନ୍ଦସୂତ କାହ୍ନା, ବାଜୁଛି ଶପଥ ସ୍ୱର ଶୁଭଇ କେଡ଼େ ମଧୁର। ତା ଭିତରେ କଳ୍ପନା କରିବା ଆମେ, ଯା ବାଜୁଛି ସପ୍ତସ୍ୱର ଶୁଭଇ କେଡ଼େ ମଧୁର। ଶାନ୍ତ ମନ ନେଇ ଯେତେବେଳେ ଆମେ ଧ୍ୟାନ କରୁଥିବା ନା, ଆମକୁ ଲାଗୁଥିବ ସତିକି ଆମ କାନ ପାଖରେ ସପ୍ତସ୍ୱରରେ କିଏ କ'ଣ ଗାଇ ଚାଲିଛି। ସେ ସ୍ୱର ଭୋର ବିଭୋଳ ଜୀବ କରୁଥାଏ ଦାପ। ସେ ଯେତେବେଳେ ହୋଇଥାଏ ଜୀବ ସେହି ସମୟରେ ବସିକିରି ଧ୍ୟାନ କରୁଥିବ। ନ ଯାତ୍ରୀଥ ବ୍ରତ କରି ବୃଦେ ଜପ ରାମ ହରି, କହନ୍ତି ଅନନ୍ତ ଶିଶୁ କରିବାକୁ ଏ ଭବ କୂପ। ପୁଣି ଅନନ୍ତ ଶିଶୁ କ'ଣ କହିଲେ ନା, ନଜା ତୀର୍ଥ ବ୍ରତ କରି ହୃଦେ ଜପ ରାମ ହରି। ତୀର୍ଥବ୍ରତ କରିବା ପାଇଁ କେଉଁଠିକି ଯିବା ଆବଶ୍ୟକ ନାହିଁ, ସେ ଘର ଭିତରେ ହେଉ ବା ଉପରଟି ବୃକ୍ଷମୂଳରେ ହେଉ, ଏକାଗ୍ର ଚିତ୍ତରେ ଏକନିଷ୍ଠ ହୋଇ ଆମେ ହୃଦୟ ମନ୍ଦିର ଭିତରେ ପ୍ରଭୁଙ୍କୁ ସ୍ଥାପନା କରି ସେହି ରାମ ହରିକୁ ଆମେ ଏକାଗ୍ର ଚିତ୍ତରେ ସ୍ମରଣ କରିବା, ଭଜନ କରିବା, ତେବେ ଆମେ ତାଙ୍କୁ ନିଶ୍ଚୟ ପାଇବା। ସ ତାଙ୍କୁ ଯେତେବେଳେ ଆମେ ତାଙ୍କୁ ସ୍ମରଣ କରିବା, ଆମର ଏକନିଷ୍ଠ ହୋଇ ସେ ଭୁଲତା ମଝିକୁ ଆମେ ଅନେଇବା, ଭାବିବା ତାରି ମଧ୍ୟରେ ପ୍ରଭୁ ବିରାଜମାନ କରିଛନ୍ତି, ଦାନ୍ତ ଓଷ୍ଠ କିଛି ବି ହଲିବନି। ନିଷ୍ଠାର ସହିତ ଆମେ ଯାହା ଉଚ୍ଚାରଣ କରିବା, ଭିତରେ ହିଁ ଉଚ୍ଚାରଣ କରିବା, ତେବେ ପ୍ରଭୁଙ୍କୁ ଆମେ ନିଶ୍ଚୟ ପାଇବା। ତେଣୁ ଏ ମଣିଷ ରୂପୀ ଦୁର୍ଲଭ ଜନ୍ମକୁ ଯଦି ଆମେ ସାର୍ଥକ କରିବାକୁ ଚାହୁଁଛେ, ତେବେ ସେଇ ପ୍ରଭୁଙ୍କର ଶରଣାପନ୍ନ ହେବା ଏବଂ ଗୁରୁଙ୍କର ଆଦେଶକୁ ମାନି ଆମେ ଏଇ ଦୈନନ୍ଦିନ ଜୀବନରେ କିଛି ମୁହୂର୍ତ୍ତ ପ୍ରଭୁଙ୍କ ପାଇଁ ସମୟ ଦେବା। ଏହା ହେଲା ମୋର ଆପଣମାନଙ୍କ ପାଖରେ ନିବେଦନ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖମ୍ ଭାଗ ଭବେ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।